ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ଫଳରେ ଏବେ ଏବେ ଆସିଲା ଏହି ଖବର। ଏବେ କେବଳ ଏହି ନିୟମ ଉଲ୍ଲଂଘନ କଲେ ଲାଗିବ ଜରିମାନା। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚଳାଇବାକୁ ଡରିଲେଣି ଚାଳକ। ଗାଡ଼ିର ଦାମ୍ ଯେତିକି ନୁହେଁ, ଏବେ ଫାଇନ୍ ଦେବାକୁ ପଡ଼ୁଛି ସେତିକି। ଲୋକମାନେ ଭୟରେ ଗାଡ଼ି ବାହାରକୁ ନେଇ ଯାଉନାହାନ୍ତି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ନୂଆ ଟ୍ରାଫିକ୍ ନିୟମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ସିପି। ଏବେ କେବଳ 5ଟି ଜିନିଷକୁ ନେଇ ଫାଇନ୍ ହେବ। ସେଗୁଡ଼ିକ ହେଲା 3 ଜଣଙ୍କୁ ଗାଡ଼ିରେ ବସାଇଲେ, ମଦ ପିଇ ଗାଡ଼ି ଚଳାଇଲେ, ମୋବାଇଲରେ କଥା ହେଲେ, ସିଟ୍ ବେଲ୍ଟ ନ ବାନ୍ଧିଲେ, ହେଲମେଟ୍ ନ ପିନ୍ଧିଲେ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 1 ତାରିଖଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ସଡ଼କ ପରିବହନ ଆଇନ। ଟ୍ରାଫିକ୍ ନିୟମ ଅବମାନନା କଲେ ଏଣିକି 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡ଼ୁଛି। ଏହି ଆଇନ ସାରା ଦେଶରେ କଡ଼ାକଡ଼ି କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଆଇନକୁ କଡ଼ାକଡ଼ି ପାଳନ କରାଯାଉଛି।